ମୋର ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମକୁ ଗୋଟିଏ ଦୁଇ ଜଣ ପିଲାଙ୍କ କଥା କହିବି, ତୁମେ ବର୍ତ୍ତମାନ ଶୁଣ। ଦୁଇ ଜଣ ପିଲା ଥିଲେ, ତୁମରି ଭଳି ପିଲା। ଜଣଙ୍କ ନାଁ କୁନୁ, ଜଣଙ୍କ ନାଁ ମୁନୁ। ଦୁଇ ଜଣ ସାଙ୍ଗ। ସେ ପ୍ରତିଦିନ ତାଙ୍କ ଘର ଚାରିପଟେ ସକାଳୁ ଦୌଡ଼ନ୍ତି। ଦିନେ କୁନୁ କହିଲା, ମୁଁ ସକାଳୁ ଅଧିକ ବାଟ ଦୌଡ଼ୁଛି। ମୁନୁ କହିଲା, ନା, ମୁଁ ଅଧିକ ଦୌଡ଼ୁଛି। ଦୁଇ ଜଣ ଭିତରେ ଝଗଡ଼ାଟି ଆରମ୍ଭ ହୋଇଗଲା। ତାଙ୍କ ଭିତରେ କିଏ ବେଶୀ ବାଟ ଦୌଡ଼ୁଛି ସ୍ଥିର କରା ହୋଇପାରିଲା ନାହିଁ। ତେଣୁ ଆଉ ଜଣେ ତାଙ୍କ ଦାଦା ଆସି ପହଞ୍ଚିଲେ। କହିଲେ, କ'ଣ ହେଇଛି? ନା, ମୁଁ ଦୌଡ଼ୁଛି, ତାଙ୍କ ସିଏ ତାଙ୍କ ଘର ଚାରିପଟେ ଦୌଡ଼ୁଛି, ମୁଁ ଆମ ଘର ଚାରିପଟେ ଦୌଡ଼ୁଛି, ତେଣୁ କିଏ ବେଶୀ ବାଟ ଯାଉଛି? କହିଲେ, ଆସ ଏବେ ମାପିବା। ସେଇଠୁ କ'ଣ କଲେ ନା, ତାଙ୍କ ଦାଦା ଗୋଟିଏ ମିଟରିଆ ବାଡ଼ି ଦେଲେ। ଗୋଟେ ମିଟର ମାପ କରି ବାଡ଼ି ଖଣ୍ଡେ ଦେଲେ। ସେଠୁ ସେ ଯାଇ ତାଙ୍କ ଘରର ଚାରିପାଖ ମାପିବା ପାଇଁ ସ୍ଥିର କଲେ। ସେଇଠୁ ଯାଇ ଦେଖ ପିଲାମାନେ, ଏଇ ଯାହା ହେଉଛି ଯେଉଁ କୁନୁର ଘର, ତାର ପାଞ୍ଚ ଆରମ୍ଭ କଲେ ମାପିବାକୁ। ଦେଖୁଛ କେଇ ପାଖ ଅଛି ତାର? ତାଙ୍କର ପାଞ୍ଚଟି ପାଖ ଅଛି। ଗୋଟେ ପାଖ ଅଛି 12 ମିଟର ମାପିଲେ, ତାପରକୁ ମାପିଲେ 3 ମିଟର, ତାପରେ 7 ମିଟର, ତାପରେ 8 ମିଟର, ତାପରେ 10 ମିଟର। ବୁଝିଲ? ତାଙ୍କୁ କ'ଣ କଲେ ନା, ସବୁ ଯାକ ମିଶେଇଲେ। ମୋଟ ହେଲା କେତେ ମିଟର? 12, 3 15, 7 22, 22 8 30, 10 40 ମିଟର ହେଲା। ତାପରେ କ'ଣ କଲେ? ଆସିଲେ କେଉଁଠିକି? ମୁନୁ ଘରକୁ। ମୁନୁ ଘର ମାପିଲେ। ମୁନୁ ଘର ପ୍ରଥମେ ଦେଖିଲେ, ଗୋଟା ପକ ମାପିଲେ 8 ମିଟର, ତାପରଟା ହେଲା 10 ମିଟର, ତା ପାଖଟି ହେଲା 8 ମିଟର, ତାପରଟି ହେଲା 10 ମିଟର। ଆକୁ ସେଠୁ ମାପ କଲେ। ଆର 8 20, 20 8 28, 10 କେତେ ହେଲା ତାଙ୍କର? କେତେ ହେଲା ନା, 36 ମିଟର ହେଲା। ନାଇଁ କିରେ, 38 ନା 36? 36 ମିଟର ହେଲା। ଏଇଭଳି ମାପିଲେ। ଏଇ ଯେଉଁ ଦେଖିଲ ଆର ଚାରି ପାଖ ମପା ଗଲା, ଏଇ ଯେଉଁ ଚାରି ପାଖ ମାପିବାକୁ ଆମେ ତାକୁ କହୁ, କ'ଣ କୁହାଯାଏ ନା, ତାକୁ କୁହାଯାଏ ପରିସୀମା। ତାକୁ କ'ଣ କୁହାଯାଏ? ପରିସୀମା। ପ୍ରତ୍ୟେକ ଚାରି ପାଖର ବାହୁକୁ ମିଶେଇ ଦେଲେ ତାର ହେଇଯାଏ ପରିସୀମା। ପିଲାମାନେ, ପରିସୀମା କ'ଣ ବୁଝିଲ? ଚତୁଃପାର୍ଶ୍ୱ, ତମ ବାଡ଼ିରେ କ'ଣ ବାଡ଼ ଦିଆହେଇଛି, ବିଲରେ ହିଡ଼ ଦିଆହେଇଛି, ଏସବୁ ତାର ଚାରିପାଖ ମାପିଦେଲେ ଆମେ ତାକୁ କହୁ ପରିସୀମା। ସେମିତି ଏ ଗୋଟେ ଚିତ୍ର ଦେଖ, କୁନୁ ଘର ବଗିଚା। କାହା ବଗିଚା? କୁନୁ ଘର ବଗିଚା। ଏଥର ଜାଣିପାରିଲ ତାଙ୍କ ଘର କିଏ ବେଶୀ ବାଟ ଦୌଡ଼ୁଥିଲା? କିଏ ଏଥର ବେଶୀ ବାଟ ଦୌଡ଼ିଲା ନା, ନିଶ୍ଚିତ ଭାବେ କୁନୁ ବେଶୀ ବାଟ ଗଲା। ତାପରେ ଦେଖ, ଏଠି ଗୋଟେ କୁନୁ ଘର ବଗିଚା ଅଛି। ଏ ବଗିଚା କେମିତିଆ ଦେଖାଯାଉଛି ନା, ଏଇଟା ତିନି କଣିଆ ଅଛି। ଦେଖିପାରୁଛ? ତିନି କଣିଆ ଅଛି। ତେଣୁ ଗୋଟା ପଟ 3 ମିଟର, ଆଉ ଗୋଟେ ଏ ପାଠ ବାହୁଟା ହେଲା 4 ମିଟର, ଏପଟେ ଯେଉଁ ବାହୁଟା ରହିଲା 5 ମିଟର। ତାହେଲେ ଆର ପରିସୀମା କେତେ ହେବ? ତମେ ବାହାର କରି ଦେଖିବ। 3 4 3 7 5 12 ମିଟର। ଏଇ ଯେଉଁ ତିନି ପାଖ ଆର ହେଲା, ଆକୁ ହେଲା ଆଉ କୁହନ୍ତି କ'ଣ? ପରିସୀମା। ତାପରେ ଦେଖ, ମୁନୁର ବାକ୍ସ ଅଛି। ଏ ବାକ୍ସଟାର ପରିସୀମା ବାହାରି ପାରିବ ନା ନାହିଁ? ବାହାରି ପାରିବ। କ'ଣ କ'ଣ ହେବ? କେତେ କେତେ ମିଶିବ? 3 5 ସେମି, ପୁଣି 3 ସେମି, ପୁଣି 5 ସେମି ମିଶେଇଲେ ଆର କୁନୁର ପରିସୀମା ବାହାରିବ। ଏଠି ଗୋଟେ ଦେଖ କ'ଣ ଅଛି? ଗୋଟେ ଗୋଟି ଅଛି। ଏ ଗୋଟିର ଆକୁ ବାହାର କରିପାରିବା ନା ନାହିଁ? ଆର ଯେଉଁ ଗୋଟି ଉପରଟାକୁ ଆମେ ତା ଧାରଟା ଅଛି, ତାକୁ ମଧ୍ୟ ଆମେ ବାହାର ତା ଉପରକୁ ବାହାର କରିପାରିବା। ଏ ଉପରଟା ତାର ଯେତିକି ମିଶିଲେ, ସେଇଟା ସବୁ ଯାକ ମିଶିଲେ ସେଗୁଡ଼ା ପରିସୀମା। ତା ଦେହରେ ଗୋଟେ ଘର କାଟିଦେଲେ, ଗୋଟିର ଘରରେ କରିଦେଲେ ପରିସୀମା ହେଇପାରିଲା। ତାପରେ ଏଠି ଯେଉଁ ଅଛି ଗାରଟେ ଭଙ୍ଗା ହେଇ ଏମିତି ଅଛି ବାକ୍ସ, ଏ ଆର ବାହାରି ପାରିବ କି? ଆର ବାହାରି ପାରିବ ନାହିଁ। କାହିଁକି ନା, ଇଏ ଆବଦ୍ଧ ହୋଇ ନାହିଁ। ଏଥରକ ବୁଝିପାରିଲ ପିଲେ, ପରିସୀମା କହିଲେ ଆମେ କ'ଣ ବୁଝିଲେ ନା, ଯେକୌଣସି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ବା କ୍ଷେତ୍ର ତା ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି। ଏଠି 4 ବାହୁ ଥାଉ, 5ଟି ବାହୁ ଦ୍ୱାରା ହେଇଥାଉ, 6ଟି ବାହୁ ହେଇଥାଉ, କିମ୍ବା 7ଟି ବାହୁ ହେଇଥାଉ, କି 3ଟି ହେଇଥାଉ, ହେଲେ ସେ ଯଦି ଆବଦ୍ଧ ହେଇଯାଇଛି, ଗୋଟେ ପଟ ଖୋଲା ଥିଲେ ତାହା ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ପିଲାମାନେ, ଏଥର ବୁଝିପାରୁଛ ଇଏ ଆମେ ଏଥର ପରିସୀମା କ'ଣ ବୁଝିଲ? ଆଚ୍ଛା ପିଲାମାନେ, ଏଥରକ ଆମେ ଦେଖିବା ଟିକେ କ'ଣ ନା, ଏଇ ଯେଉଁ ରହିଲା ଆମର ଆୟତ ଚିତ୍ର। ତମେ ଆୟତ ଚିତ୍ର ଜାଣିଛ? ଆୟତ ଚିତ୍ର କାହାକୁ କୁହନ୍ତି? ଯାହାର ଦୁଇ ବିପରୀତ ବାହୁଦ୍ୱୟ ପରସ୍ପର ସମାନ, ତାକୁ ଆମେ କହିଲେ ଆୟତ ଚିତ୍ର। ସେ ଆୟତ ଚିତ୍ର ପରିସୀମା କେମିତି ବାହାର କରିବା ନା, ଆୟତ ଚିତ୍ର ପରିସୀମା ଆମେ ତାର ଦେଖୁଛେ, ଏପଟ 5, ସେପଟ 5, ଏପଟ 3, ସେପଟ 3 ଯଦି ରହୁଛି, ତାହେଲେ ଆମେ ତାକୁ କ'ଣ କରିବା ନା, ବାହାର କରିବା କେମିତି ନା ତାର ବିପରୀତ ବାହୁ ଯେଉଁ ଦୁଇଟା ରହିଲା ତାକୁ ମିଶେଇଲେ ସମାନ ହେଇଯିବ। ତେଣୁ ଦୁଇଥର ନ ମିଶେଇ ତାକୁ ତା ଦେହରେ ଦୈର୍ଘ୍ୟରେ 2 ଗୁଣ ଦେବା ଏବଂ ପ୍ରସ୍ଥରେ 2 ଗୁଣ ଦେବା, ଗୁଣ ଦେଇ ମିଶେଇ ଦେଲେ ହେଇଯିବ। ତାକୁ ଆଉ ଟିକେ ସୂତ୍ର କରିଦେଲେ ହେବ କ'ଣ ନା 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କ'ଣ କରିଦେବ ନା 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଆଗ ଦୈର୍ଘ୍ୟ ପ୍ରସ୍ଥ ମିଶେଇ ଦେଇ ତାକୁ 2ରେ ଗୁଣି ଦେଲେ ତାହା ମଧ୍ୟ ପରିସୀମା ହେଇପାରିବ। ବୁଝିପାରିଲ? ଏଥରକ ଆୟତଚିତ୍ର ପରିସୀମା କ'ଣ ରହିଲା ନା 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ ହେଲା କ'ଣ ନା ଆୟତଚିତ୍ର ପରିସୀମା। ପୁଣି ବର୍ଗଚିତ୍ର ପରିସୀମା କେମିତି ବାହାରିବ ନା ବର୍ଗଚିତ୍ର ପରିସୀମା କଲାବେଳେ ଆମେ କ'ଣ କରିବା? ବର୍ଗଚିତ୍ର କାହାକୁ କୁହନ୍ତି କହିଲ? ଯାହାର 4 ବାହୁ ସମାନ। ତେଣୁ 4ଟା ବାହୁ 4 4 4 ରହିଲା କି 3 3 3 ରହିଲା। ତାହେଲେ ସେଠି ଆମେ କ'ଣ କରିବା ନା 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 4 ଥର ମିଶିବା ଯା, ଆଉ କ'ଣ କଲେ ସେୟା ହେବ ନା 3 3 4 ଗୁଣି ଦେଲେ ସେୟା ହେବ ନା ନାଇଁ କି ପିଲାମାନେ ବୁଝିପାରୁଛ? ତେଣୁ ବର୍ଗଚିତ୍ର ପରିସୀମା ହେଲା କ'ଣ ନା ବାହୁ ଗୁଣନ 4 ବା ବାହୁର ଦୈର୍ଘ୍ୟ ଗୁଣନ 4। ଦେଖୁଛ ପିଲା, ଏଠି ଗୋଟେ ଆୟତଚିତ୍ର ଅଛି, ଆର ପ୍ରସ୍ଥ କେତେ ରହିଛି 3, ଏପଟେ ରହିଲା 3 ସେମି, ଆଉ ଦୈର୍ଘ୍ୟ ହେଲା 5, ଆଉ ଦୈର୍ଘ୍ୟ ହେଲା 5। ତେଣୁ ଆ ନାଁ ସବୁ ଅଛି କ ଖ 5 ସେମି, ଖ ଗ 5 ସେମି, ଗ ଘ 3 ସେମି, ଖ ଘ 3 ସେମି। ତେଣୁ କ ଖ ଯୁକ୍ତ ଖ ଘ ଯୁକ୍ତ ଖ କ ଗ ଯୁକ୍ତ ଖ ଘ, ଏଠି 5 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 3 ଏହିପରି ରହୁଛି। ଏଠି କେତେ ହେଲା 5 5 10 6 16 ହେଲା। ଏଠି ଦେଖ ତାକୁ 5 ଗୁଣ 2, କାହିଁକିନା 2ଟା 5 ଅଛି ତେଣୁ 5 ଗୁଣ 2, ଏଠି 2ଟା 3 ଅଛି 3 ଗୁଣନ 2, ଆଉ କଲେ 10 ଯୁକ୍ତ 6 16 ସେମି। ତେଣୁ ତାକୁ ଆମେ ଗୋଟିଏ ଥର କରିଦେଲେ 5 ଯୁକ୍ତ 3 2 ଗୁଣି ଦେଲେ 2 ଗୁଣନ 8 ହେଇଗଲା 16 ସେମି। ଏକା କଥା ହେଲା ନା ନାହିଁ? ତେଣୁ ପିଲାମାନେ ବୁଝିଲ ଯେ ଆୟତଚିତ୍ରର ପରିସୀମା ହେଲା 2 ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସେହିପରି ବର୍ଗଚିତ୍ରର ଇଏ ଅଛି ଦେଖ 6 6 6 ଜ ଯୁକ୍ତ ଜ ଝ ଯୁକ୍ତ 6 ଜ, ଅର୍ଥାତ୍ 5 ସେମି ଯୁକ୍ତ 5 ସେମି ଯୁକ୍ତ 5 ସେମି ଯୁକ୍ତ 5 ସେମି 20 ସେମି। ତେଣୁ ଏକାଥରେ 5 ଗୁଣନ 4 କରିଦେଲେ ସେ ହେଲା 20 ସେମି। ଅର୍ଥାତ୍ ତା ତ ଜାଣିଲ ବର୍ଗଚିତ୍ରର ପରିସୀମା କ'ଣ ହେଲା ନା ବାହୁର ଦୈର୍ଘ୍ୟ ଗୁଣନ 4। ପିଲାମାନେ ବୁଝିପାରିଲ? ବାହୁର ଦୈର୍ଘ୍ୟ ଗୁଣନ 4 ହେଲା ବର୍ଗଚିତ୍ରର ପରିସୀମା। ସେମିତି ତ୍ରିଭୁଜର ପରିସୀମା ହେଲା ତା 3 ବାହୁର ସମଷ୍ଟି। ବୁଝିପାରିଲ ନା ନାହିଁ? 3 ବାହୁକୁ ମିଶାଇଲେ ପରିସୀମା ବାହାରିବ। ତାହେଲେ ପିଲାମାନେ ତୁମ ପାଇଁ କିଛି କାର୍ଯ୍ୟ ରହିଲା। କାର୍ଯ୍ୟ 1ରେ ଅଛି ଦେଖ 3 ସେମି 4 ସେମି 6 ସେମି 8 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚତୁର୍ଭୁଜ ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କର। କାର୍ଯ୍ୟ ରହିଲା ନିମ୍ନରେ ଥିବା ଚିତ୍ର ଗୁଡ଼ିକରେ ପରିସୀମା ନିର୍ଣ୍ଣୟ କର। ଏ ଯେଉଁ ଚିତ୍ର ଦିଆହେଇଛି ତାର ବାହୁର ଦୈର୍ଘ୍ୟ ଦିଆହେଇଛି, ଯେଉଁ ଗୋଟିକର ବାହାରି ପାରିବ ସେଇମାନଙ୍କ ପରିସୀମା ବାହାର କରିବ, ଯାହାର ବାହାର ନ ପାରିବ ତା ଦେହରେ ଗୋଟେ ଛକି ଚିହ୍ନ ଦେବ, ହେଲା କି? ତାପରେ କାର୍ଯ୍ୟ 3ରେ କେତେକ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି, ତାର ଦୈର୍ଘ୍ୟ ପ୍ରସ୍ଥକୁ ନେଇ ଏକରେ ପରିସୀମା ବାହାର କରିବ। ପିଲାମାନେ